स्वागतम यूट्यूब चैनल दुर्गाचरण नंद को आपण मानक समस्त को स्वागत करुच। तेबे प्रिय दर्शक बंधुगण आपण मानक पई मु आरंभ करिबा को जाउची केतोडी कहानी जे कहानी माध्यम रे केतक उपदेश रा सारवत्ता निहित अछि। अतए से क्रम रे कहानी माला को मध्य रे आज आलोचना रे विषय वस्तु गोटे सुंदर गल्प। ଗଳ୍ପର ଶୀର୍ଷକ ନିର୍ବାକ ରାଜକୁ ଥାଏ ଏକ ରାଜ୍ୟ। ରାଜ୍ୟରେ ସମସ୍ତ ପ୍ରଜା ଥାନ୍ତି ସୁଖୀ ଓ ସ୍ୱଚ୍ଛ, କିନ୍ତୁ ରାଜାରାଣୀଙ୍କ ମନରେ ଆଦୌ ସୁଖ ନଥିଲା। କାରଣ ତାଙ୍କର ଗୋଟିଏ ଥିଲା ମାତ୍ର ଅଭାବ। ଅଭାବ ହେଉଛି ସନ୍ତାନ ସନ୍ତତିର ତାଙ୍କର କେହି ପିଲା ପିଲି ନଥିଲେ। ଏଥିପାଇଁ ଅନେକ ପ୍ରଚେଷ୍ଟା କରି ରାଜା ଓ ରାଣୀ ଏକ ଆଶ୍ରମ ପରିଦର୍ଶନ କଲେ, ଯେଉଁଠାରେ ରହୁଥାନ୍ତି ଏକ ଶୁଦ୍ଧ ଯୋଗୀ ପୁରୁଷ। ସେହି ସିଦ୍ଧ ଯୋଗୀ ପୁରୁଷଙ୍କୁ ରାଜା ଓ ରାଣୀ ନିବେଦନ କଲେ ଗୋଟିଏ ସନ୍ତାନ ଲାଭ ପାଇଁ, ଏବଂ ସେ ସିଦ୍ଧ ପୁରୁଷ କହିଲେ ଯେ ଯଦି ଗୋଟିଏ ସନ୍ତାନ ହେବ ତେବେ ଯେ ତୁମେମାନେ ଶାନ୍ତି ପାଇବ ସେ ବିଷୟର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଅତେ ରାଜା କହିଲେ ପଛେ ଦୁଃଖ ହେଉ ବା ସୁଖ ହେଉ, କିନ୍ତୁ ଆମକୁ ସନ୍ତାନଟି ନିତାନ୍ତ ଦରକାର। ରାଜା ପୁନର୍ବାର ପ୍ରଶ୍ନ କଲେ, ଯଦି ସନ୍ତାନ ହୁଏ କୋଉ ସନ୍ତାନ ହେବାର ସମ୍ଭାବନା ଅଛି କି ମୁନି ମହାଶୟ ଯୋଗୀ ମହାଶୟ? ମୁନି କହିଲେ, ଯୋଗୀ କହିଲେ ଯେ ନା ନା ରାଜା, ତୁମକୁ ସନ୍ତାନଟିଏ ମିଳିବ ଏବଂ ସୁସନ୍ତାନଟିଏ ମିଳିବ। ତେବେ ସନ୍ତାନଟିଏ ହେଲେ ଯେ ତୁମେ ଶାନ୍ତି ପାଇବ ସେ ସମ୍ପର୍କରେ ମୁଁ ତୁମକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରିବି ନାହିଁ। ଅତେ କିଛି ଦିନ ଉତାରୁ ରାଜାରାଣୀଙ୍କର ଗୋଟିଏ ପୁତ୍ର ସନ୍ତାନ ହେଲା, ଏବଂ ସନ୍ତାନ ଜନ୍ମ ହେଲା ପରେ ରାଜାରାଣୀ ଅତ୍ୟନ୍ତ ସୁଖୀ ହେଲେ। କିନ୍ତୁ ଅଚିରେ ସେ ସୁଖ ଦୁଃଖରେ ପରିଣତ ହେଲା, କାରଣ ରାଜପୁତ୍ର ଥିଲେ ନିର୍ବା, ସେ କୌଣସି କଥା କହୁନଥିଲେ। ରାଜାରାଣୀଙ୍କର ଦୁଃଖ ବୃଦ୍ଧି ପାଇଲା ଧୀରେ ଧୀରେ, କାରଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରାଜକୁମାର ହସି ହସି ଦିଅନ୍ତି ଅଥବା ନୀରବ ରହନ୍ତି। ତେବେ କେତେଜଣ ବୁଝୁଥିଲେ ଯେ ରାଜକୁମାର କଥା କହିବାର ଶକ୍ତି ଥାଇ ମଧ୍ୟ ନୀରବ ରହୁଛନ୍ତି। ରାଜାଙ୍କର ମନରେ ଚିନ୍ତା ଆସିଲା, ରାଜପୁତ୍ରକୁ କଥା କୁହାଇବା ପ୍ରୟାସରେ ଯଦି ମୁଁ କୌଣସି ପ୍ରକାର ପୁରସ୍କାର ପ୍ରୋତ୍ସାହନ ବା ଉପଢୌକନର ଘୋଷଣା କରେ ହୁଏ ତାହା ସଫଳ ହେଇପାରେ। ତେଣୁ ସେ କ'ଣ କଲେ ନା ଏକ ଘୋଷଣା କଲେ, ଯିଏ ରାଜପୁତ୍ରଙ୍କୁ କଥା କୁହାଇପାରିବ ସେ ପାଇବ ମୋ ରାଜ୍ୟର ଏକ ନିର୍ଦ୍ଦିଷ୍ଟ ଅଂଶ। କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ରାଜକୁମାର କଥା କହିଲେ ନାହିଁ। ସର୍ବଦା ସେ ଉଦ୍ୟାନରେ ବସୁଥାନ୍ତି ଏବଂ ଆକାଶ ଆଡ଼କୁ ଚାହିଁ ଚିନ୍ତାମଗ୍ନ ହେଉଥାନ୍ତି। ତାଙ୍କ ପାଖରେ ରହୁଥାଏ ଏକ ପ୍ରହରୀ, ଯିଏକି ସର୍ବଦା ତାଙ୍କୁ ଜଗି ବସୁଥାଏ। ହଠାତ୍ ଦିନେ କ'ଣ ହେଲା ନା ଗୋଟିଏ ପକ୍ଷୀ ଏକ ଉଦ୍ୟାନରେ ବସିଥିବା ସମୟରେ, ଯେଉଁ ଉଦ୍ୟାନରେ ରାଜପୁତ୍ର ନିଜେ ମଧ୍ୟ ଉପବେଶନ କରିଥିଲେ, ସେ ଉଦ୍ୟାନରେ ହଠାତ୍ ପକ୍ଷୀଟିର କାକଳି ଶୁଣାଗଲା ଏବଂ ତାକୁ ତଡ଼ିଥିବା ପାଇଁ ପ୍ରହରୀ ରାଜାଙ୍କର ପ୍ରହରୀ ସେ ପକ୍ଷୀ ଉପରକୁ ଟେକାଟି ପକାଇଲା। ଟେକାଟି ଯାଇ ପକ୍ଷୀ ଦେହରେ ବାଜିଲା, ତଳେ ପଡ଼ିଯାଇ ପକ୍ଷୀ ଛଟପଟ ହେଲା। ହଠାତ୍ ରାଜପୁତ୍ର ବସିବା ସ୍ଥାନରୁ ଉଠି ଆସି ପକ୍ଷୀଟିକୁ ଆଉଁସି ଦେଲେ, ତା ଥଣ୍ଟରେ ମୁଣ୍ଡିଏ ପାଣି ଦେଲେ, କହିଲେ, ଆରେ ବିଚରା ପକ୍ଷୀ, ତୁ କାହିଁକି ପାଟି ଫିଟାଉଥିଲୁ? ରାଜପୁତ୍ର ଅବଶେଷରେ କଥା କହିଲେ, ଉଲ୍ଲାସରେ ଫାଟି ପଡ଼ିଲା ପ୍ରହରୀ, ଦୌଡ଼ିଗଲା, ରାଜାଙ୍କୁ ସମ୍ବାଦ ଦେଲା। ରାଜା ସଙ୍ଗେ ସଙ୍ଗେ ଉଦ୍ୟାନ ଭିତରକୁ ଦୌଡ଼ି ଆସିଲେ ଏବଂ ତାଙ୍କ ସହିତ ଆସିଲେ ତାଙ୍କର ପାତ୍ର, ମିତ୍ର, ମନ୍ତ୍ରୀ ଏବଂ ଉପାଧ୍ୟକ୍ଷ। ସେତେବେଳକୁ ପକ୍ଷୀ ଉଡ଼ିଗଲାଣି ଏବଂ ରାଜପୁତ୍ର ଯେଉଁଭଳି ନିର୍ବାକ ଭାବରେ ଉପବେଶନ କରିଥିଲେ ସେଭଳି ବସିଛନ୍ତି। ରାଜା ଯେତେ ଚେଷ୍ଟା କଲା ପରେ ମଧ୍ୟ ରାଜପୁତ୍ର ମୁହଁ ଖୋଲିଲେ ନାହିଁ।
ସେ ସେହି ନିର୍ବାକ ଭାବରେ ବସି ରହିଲେ। ରାଜାଙ୍କର ବ୍ୟାକୁଳତା କ୍ରୋଧରେ ପରିଣତ ହେଲା। ସେ ପ୍ରହରୀ ଉପରେ କ୍ରୋଧାନ୍ୱିତ ଦୃଷ୍ଟିପାତ କରି କହିଲେ, ମିଛ କହୁଥିଲୁ ପ୍ରହରୀ, ତତେ ମୃତ୍ୟୁଦଣ୍ଡ ମିଳିବ। ଆତଙ୍କିତ ପ୍ରହରୀ ନିଜର ପ୍ରାଣ ଯିବା ଭୟରେ ରାଜପୁତ୍ରଙ୍କ ପାଦ ତଳେ ଲୁଟି ପଡ଼ିଲା। କାନ୍ଦି କାନ୍ଦି କହିଲା, ହେ ରାଜପୁତ୍ର, ଆପଣ ତ ଜାଣନ୍ତି ମୁଁ ମିଛ କହିନାହିଁ। ଆପଣ ପକ୍ଷୀର ଦୁଃଖ ସମ୍ଭାଳି ନପାରି ପାଟି ଫିଟେଇଥିଲେ। ସେତେବେଳେ ରାଜପୁତ୍ର ପୁନର୍ବାର ଏକ ବାକ୍ୟ କହିଲେ, ତୁ କାହିଁକି ପାଟି ଫିଟଉଥିଲୁ? ପାଟି ଫିଟେଇବାରୁ ସିନା ଏ ଦଶା। ଏତିକି କହିଲେ ଏବଂ ରାଜା ତଥା ସଭାସଦଗଣ ଖୁସି ହେଲେ। ରାଜା ପ୍ରହରୀକୁ ଅନେକ ପୁରସ୍କାର ଦେଲେ, କିନ୍ତୁ ସେତିକି ରାଜପୁତ୍ର ଯେମିତି ନିର୍ବାକ ଥିଲେ ପୁନର୍ବାର ସେମିତି ନିର୍ବାକ ହୋଇଗଲେ। ଏବଂ ପରିବର୍ତ୍ତିତ ପରିସ୍ଥିତିରେ ସେ ନିଜର ରାଜ୍ୟ ପରିତ୍ୟାଗ କରି ଜ୍ଞାନ ଏବଂ ବିଭୁ ଅନ୍ୱେଷଣରେ ବନାଞ୍ଚଳକୁ ଯାତ୍ରା କଲେ, ବନବାସ କଲେ, ଅରଣ୍ୟକୁ ଯାତ୍ରା କଲେ। ଏଇ ଯେଉଁ ଜାତକ ଭିତ୍ତିକ କାହାଣୀ ଆପଣମାନଙ୍କ ସାମ୍ନାରେ ମୁଁ ବର୍ଣ୍ଣନ କଲି, ଏହାର ସାରବତ୍ତା ହେଉଛି, ଅନେକ ସମୟରେ ଆମେ ବିନା କାରଣରେ ଅନେକ କଥା କହିଥାଉ। ସେଥିମଧ୍ୟରୁ ଅନେକ କଥା ନିତାନ୍ତ ଭାବରେ ଅନାବଶ୍ୟକ, କିନ୍ତୁ ହାଏ, ଆମେମାନେ ନିଜ ନିଜର ଜିହ୍ୱାଟିମାନ ସଂଯତ କରିପାରନ୍ତୁ। ଯଦି ଆମେ ଜିହ୍ୱାଟିମାନ ସଂଯତ କରିପାରନ୍ତେ, ତାହେଲେ ଅନେକ ଦୁଃଖରୁ ଆମମାନଙ୍କୁ ମୁକ୍ତି ମିଳନ୍ତା। ସେଥିପାଇଁ କୁହାଯାଇଛି, ସ୍ପିଚ୍ ଇଜ୍ ସିଲଭର ବଟ୍ ସାଇଲେନ୍ସ ଇଜ୍ ଗୋଲ୍ଡ। ତେଣୁ ଏ ଜିହ୍ୱାକୁ ଯଦି ଆମେ ନିୟନ୍ତ୍ରଣରେ ନ ରଖିବା, ତେବେ ନିତାନ୍ତ ଭାବରେ କଷ୍ଟ ପାଇବା। ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନ ସତ୍ୟମ, ଜିହ୍ୱାଗ୍ରେ ମରଣ ଧ୍ରୁବ। ଅତେବ ଆସନ୍ତୁ ଆମେ ସମସ୍ତେ ଅନାବଶ୍ୟକ କଥାବାର୍ତ୍ତା କରିବା ନାହିଁ, ଏବଂ ଯଥାସମ୍ଭବ ନିରବତା ଅବଲମ୍ବନ କରିବା ଏବଂ ଆତ୍ମାନ୍ୱେଷଣରେ ବ୍ରତୀ ରହିବା। ଧନ୍ୟବାଦ।